ଏକ୍ଜିଟ୍ ପୋଲ୍ ମାନେ ତାର ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ତାଙ୍କର ଆଉଟକମ୍ରେ, କିନ୍ତୁ ଏକ୍ଜିଟ୍ ପୋଲ୍କୁ ଆପଣ ଏକ୍ୟୁରେଟ୍ ବୋଲି କହିପାରିବେନି, କାରଣ ସାମ୍ପଲ୍ ସାଇଜ୍ ଆଉ ବହୁତ ଗୁଡ଼ାଏ ଜିନିଷ ଫ୍ୟାକ୍ଟର୍ସ ଅଛି। ଆପଣ ଟୋଟାଲ୍ ପପୁଲେସନ୍କୁ ତ ଆପଣ ତାଙ୍କର ଓପିନିଅନ୍ ନେଇପାରିବେ, ତେଣୁ ମାନେ କିନ୍ତୁ ଗୋଟେ ଜିନିଷ ଯେଉଁଟା ଜଣାପଡ଼ୁଛି ସେଟା ହେଉଛି ଯେ ଏ ଯେଉଁ JDSର ଗୋଟେ ସଂଖ୍ୟା ସେମାନେ ଦେଖାଉଛନ୍ତି, ଯେଉଁଟା ମାନେ ସିଏ କେତେ ମାନେ ସ୍ପଏଲ୍ କରିପାରୁଛନ୍ତି ଅଲଗା ପାର୍ଟିର ପ୍ରସ୍ପେକ୍ଟ, ସେଟା ହେଉଛି ଦେଖିବାର କଥା। ଆଉ ଦ୍ୱିତୀୟରେ ଆପଣ ଜାଣିଛନ୍ତି ସେଠି ଯଦି ଗୋଟେ ପ୍ୟାଟର୍ନ, ତାଙ୍କର ଯେଉଁ ଭୋଟିଂ ପ୍ୟାଟର୍ନ 2018 ଯଦି ଆପଣ ଷ୍ଟଡି କରିବେ, ତାହେଲେ 1-5% ଭୋଟ ଏପଟ ସେପଟରେ ବହୁତ ମେଜର ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ତାଙ୍କର ପଡ଼େ। ଆଉ ଏଥର ଇଲେକ୍ସନରେ ଆପଣଙ୍କର ସବୁ ରାଜନୈତିକ ଦଳ, ଦେଖନ୍ତୁ ଏଥର ନୂଆ ପ୍ଲେୟର ବି ଅଛନ୍ତି, ସେମାନେ ସେଠି କେତେ ଭୋଟ ପୁଲ୍ କରୁଛନ୍ତି, ସେମାନେ କ'ଣ ଫରକ ପକାଉଛନ୍ତି ସେଟା ବି ଦେଖିବା କଥା। ଯେମିତି ଆପଣ ଧରନ୍ତୁ ଆମ ଆଦମୀ ପାର୍ଟି ହେଲା କି ଶରଦ ପାୱାରଙ୍କ ପାର୍ଟି ହେଲା କି ଆଉ ବହୁଜନ ସମାଜ ପାର୍ଟି ମଧ୍ୟ, ଏମାନଙ୍କର କ'ଣ ମାନେ କେତେ ଭୋଟ ପାଉଛନ୍ତି, ତାପରେ ରିବେଲ କ୍ୟାଣ୍ଡିଡେଟ୍ ବିଭିନ୍ନ ଜାଗାରେ ଅଛନ୍ତି, ସେମାନଙ୍କର ମାନେ ପରଫର୍ମାନ୍ସ କ'ଣ ରହୁଛି, ଏମିତି ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ରହିଛି। କିନ୍ତୁ ଦେଖିବେ ଯଦି ନିଶ୍ଚିତ ଭାବରେ ଷ୍ଟେକ୍ ହାଏ ଆଉ ସବୁ ରାଜନୈତିକ ଦଳର, ମୁଁ ବିଶେଷତଃ ଆପଣଙ୍କର ସେଠି ଯେଉଁ ମେନ୍ ପ୍ଲେୟାର କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ JDS, ଏମାନେ ଏମାନଙ୍କର ପାଇଁ ଗୋଟେ ଆକ୍ଚୁଆଲି ବହୁତ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ସେଠି। ଆଉ ମାନେ ବିଗତ ଦିନମାନଙ୍କରେ ଆମେ ଦେଖୁଥିଲେ ଯେ କଂଗ୍ରେସ ମାନେ କଂଗ୍ରେସ ଯେଉଁଭଳି ଭାବରେ କର୍ଣ୍ଣାଟକରେ ଫୋକସ୍ କରିଥିଲା, ମାନେ ରାହୁଲ ଗାନ୍ଧୀଙ୍କର ପ୍ରଚାର କୁହନ୍ତୁ କି ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଏବଂ ଯେଉଁଭଳି ଭାବରେ ସେମାନେ ଭାରତୀୟ ମାନେ ଗୋଟେ ତାଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଏଇ ଯେଉଁ 2024 ପୂର୍ବରୁ ନିଜକୁ ରିଭାଇଭ୍ କରିବା ପାଇଁ ମାନେ ସେଟା ଗୋଟେ ସେମାନେ କର୍ଣ୍ଣାଟକକୁ ଗୋଟେ ସମ୍ମାନର ପ୍ରଶ୍ନ ନେଇଛନ୍ତି, କାରଣ ସେମାନେ ଯେଉଁ ଗୋଟେ ମିଳିତ ମଞ୍ଚ BJP ବିରୁଦ୍ଧରେ ସେମାନେ ଗଠନ କରିବା ପାଇଁ ମାନେ ଗୋଟେ ଉଦ୍ୟମ ଚାଲିଛି, ତାହେଲେ ସେମାନେ ଯଦି ବହୁତ ଭଲ ପରଫର୍ମ କରନ୍ତି ତାଙ୍କୁ ଗୋଟେ ସେଟା ଗୋଟେ ବହୁତ ମୋରାଲ ବୁଷ୍ଟ ହେବ, ଏବଂ ସେମାନେ ଯଦି ଭଲ ନ ପରଫର୍ମ କରନ୍ତି ତାଙ୍କୁ କିଏ ରିଜିଓନାଲ ପାର୍ଟି ମାନେ ଟ୍ରଷ୍ଟ କରିବେନି, ଅଣ BJP ଦଳ ଯେଉଁମାନେ, ତେଣୁ ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ, ଏବଂ ସେମାନେ ତାଙ୍କର ସବୁ ଉଦ୍ୟମ ସେଠି କରିଛନ୍ତି। ଠିକ୍ ସେମିତି ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ନିଶ୍ଚିତ ଭାବରେ, କର୍ଣ୍ଣାଟକ ହେଉଛି ଗୋଟେ ତାଙ୍କର ମାନେ ଗଡ଼, ଏବଂ ଦୀର୍ଘ ଦିନ ଧରି ସେଠି ସେମାନେ ମାନେ ତାଙ୍କର ଇନ୍ଫ୍ଲୁଏନ୍ସ ରହିଛି, ତେଣୁ ସେମାନେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ରାଲି ହେଇଛି ସେଠି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହନ୍ତୁ କି ହୋମ୍ ମିନିଷ୍ଟର ଅମିତ ଶାହା କହନ୍ତୁ କିମ୍ବା ଆପଣଙ୍କର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଏବଂ ଲିଡର୍ସମାନେ ଯେଉଁଭଳି ଭାବରେ ରୋଡ୍ ଶୋ କରିଛନ୍ତି, କ୍ୟାମ୍ପେନ୍ କରିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାନେ BJP ମଧ୍ୟ ମାନେ ଗୋଟେ ଡୁ ଆଣ୍ଡ ଡାଏ ବ୍ୟାଟଲ୍ ସେଠି ରଖିଛି।